यूट्यूब रे देखिथिली पोटଳ ପୋଡ଼େଇକି ପଖାଳ ସାଙ୍ଗେ ଖାଇବା ପାଇଁ। ତ ଆଜି ଭାବିଲି ପୋଟଳ ଆଉ ବିଲାତି ପୋଡ଼େଇକି ଆଉ ପଖାଳ ସାଙ୍ଗରେ ଖାଇବି। ତ ପୋଡ଼ିଦେଲି। ପୋଡ଼ିଲା ବେଳକୁ ଢୋ କିନା ଫାଟିଲା ଗୋଟେ ପୋଟଳ ଯେ ଦେଖନ୍ତୁ କେମିତି ହେଇଛି। ଯଦି କେଉଁଠି ବାଜି ଯାଇଥାନ୍ତା ମୁହଁ କି ହାତ ନାକ କାନ କେଉଁଠି, ତାହେଲେ କ'ଣ ହେଇଥାନ୍ତା ଭାବନ୍ତୁ। ତ ସବୁକିଛି ୟୁଟ୍ୟୁବରୁ ଦେଖିକି ମାନେ କିଛି ନ ଭାବି ନ ଚିନ୍ତିକି କରିବାଟା ଅନୁଚିତ। ଆମକୁ ଛୁଆବେଳୁ ଶିଖା ହେଇଛି ବାଇଗଣ ପୋଡ଼ିଲେ ଟିକେ ଗୋଟେ କଣା କରିଦେଇକି ପୋଡ଼ିବା ପାଇଁ, କିନ୍ତୁ ପୋଟଳ ଶିଖା ହେଇନି। ଆଉ ୟୁଟ୍ୟୁବରେ ପୋଡ଼ିକି ଦେଖେଇଦେଲେ କିଛି ଏମିତି କଣା କିଛି କରାହେଇନଥିଲା। ମୁଁ ଭାବିଲି ଏମିତି ପୋଡ଼ିଦେବି, କିନ୍ତୁ କିଏ ଜାଣିଛି ଏମିତି ଫାଟିବ ଢୋ କିନା ଏତେ ଜୋରରେ ଶବ୍ଦ କଲା। ମୁଁ ଭାବିଲି କ'ଣ ହେଲା, ଆସିକି ଦେଖିଲା ବେଳକୁ ପୁରା ଚାରିଆଡ଼େ ଛିଟିକିକି ପଡ଼ିଛି। ଭାଗ୍ୟ ଭଲ ମୁଁ ସେ ପାଖରେ ନଥିଲି। ତେଣୁକରି ଯେକୌଣସି ଜିନିଷ ୟୁଟ୍ୟୁବରୁ ଦେଖିକି ବନେଇଲା ବେଳକୁ ଟିକେ ସାବଧାନ ହେଇକି ବନେଇବା ଉଚିତ। ଆଉ ଥରେ ବି ମୁଁ କିଛି ବର୍ଷ ତଳେ ୟୁଟ୍ୟୁବରୁ ଗୋଟେ ଦେଖିଥିଲି ମୁଡ଼କି ବନେଇବା, ମୁଡ଼କି କେମିତି ବନାନ୍ତି ସେଇଟା ଦେଖିଥିଲି। ଦେଖିକି ବନେଇଲି ମୁଡ଼କି। ଯେମିତି ଛାଣିଲା ବେଳକୁ ଏତେ ଢୋ କିନା ଫାଟିଲା ଯେ ମୋ ମୁହଁ ସାରା ତେଲ ବାଜି ଯାଇଥିଲା। ମାନେ ଅଧା ଲିଟର ତେଲ ଢାଳିଥିଲି, ସେ ଅଧା ଲିଟର ତେଲରୁ ବୋଧେ 200 କି 300 ml ତେଲ ମୋ ମୁହଁ ପାଖରେ ଚାରିଆଡ଼େ ପଡ଼ିଯାଇଥିଲା। ମୋ ମୁହଁରେ ଚାରିଆଡ଼େ ଦାଗ ହେଇଯାଇଥିଲା। ତ ବହୁତ ଦିନ ଲାଗିଲା ତାକୁ ଲିଭିବା ପାଇଁ। ତ ବହୁତ କିଛି ଜିନିଷ ୟୁଟ୍ୟୁବରୁ ବ୍ଲାଇଣ୍ଡଲି ନକଲ କରିବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓଟା ଆଜି ବନେଇବା ମୁଁ ଉଚିତ ମନେ କଲି। ଯଦି ଆପଣ ବି କେବେ ଏମିତି ପୋଟଳ ପୋଡ଼ୁଛନ୍ତି, ତାହେଲେ ତାକୁ ଟିକେ କଣା କରିକି ପୋଡ଼ିବେ। ଧନ୍ୟବାଦ।